ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମେ ତୁମମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଶ୍ରେଣୀ ଗଣିତ ବିଷୟରେ ଥିବା ମେଟ୍ରିକ୍ ପଦ୍ଧତି ପ୍ରସଙ୍ଗରେ ଓଜନ ମାପ ବିଷୟରେ ଆଲୋଚନା କରିବା। ପିଲାମାନେ, ତମେମାନେ ତୁମ ବାପା କିମ୍ବା ମାଆଙ୍କ ସହିତ ପନିପରିବା ବଜାର, ମାଛ ବଜାର କିମ୍ବା କିରାନା ଦୋକାନକୁ ଯାଇଥିବ। ସେଠାରେ ଦୋକାନୀ ଭାଇ ତମେ କିଣୁଥିବା ବିଭିନ୍ନ ଜିନିଷ, ଯେପରିକି ବାଇଗଣ, ଟମାଟୋ, କଲରା, ଚାଉଳ, ଡାଲି, ଚିନି ଆଦି ଓଜନ କରି ଦେଇଥାଏ। ଦୋକାନୀ ଭାଇ ଓଜନ କରିବା ପାଇଁ ଗୋଟିଏ ସରଳ ଯନ୍ତ୍ର ବ୍ୟବହାର କରିଥାଏ। ତାହାକୁ ଆମେ ନିକିତି ବା ତରାଜୁ ବୋଲି କହିଥାଉ। ତା ସାଙ୍ଗକୁ ପିଲାମାନେ, ତୁମେ ଦେଖିଥିବ, ସେ ଏହିପରି କେତେକ ବଟକରା ମଧ୍ୟ ବ୍ୟବହାର କରିଥାଏ। ତେବେ ପିଲାମାନେ, ଓଜନ ମାପର ମୌଳିକ ଏକକ ହେଉଛି ଗ୍ରାମ। ଏକ ଗ୍ରାମର 10 ଗୁଣକୁ ଏକ ଡେକାଗ୍ରାମ କୁହାଯାଏ। ପୁନଶ୍ଚ ଏକ ଡେକାଗ୍ରାମର 10 ଗୁଣକୁ ଏକ ହେକ୍ଟୋଗ୍ରାମ କହନ୍ତି। ଏକ ହେକ୍ଟୋଗ୍ରାମର 10 ଗୁଣକୁ ଏକ କିଲୋଗ୍ରାମ କୁହାଯାଏ। ଧାନ, ଚାଉଳ ଆଦି ବେଶୀ ପରିମାଣରେ ଜିନିଷ ଓଜନ କରିବା ପାଇଁ ଏହିପରି ବଡ଼ ବଡ଼ ଏକକର ସାହାଯ୍ୟ ନିଆଯାଏ। କିନ୍ତୁ ଯେତେବେଳେ ଅତି ଅଳ୍ପ ପରିମାଣର ଜିନିଷ ଓଜନ କରିବା ପାଇଁ ଦରକାର ପଡ଼େ, ସେତେବେଳେ ଆମେ ଛୋଟ ଛୋଟ ଏକକର ବ୍ୟବହାର କରିଥାଉ। ଛୋଟ ଏକକ ପାଇଁ ଏକ ଗ୍ରାମକୁ 10 ଭାଗ କଲେ ପ୍ରତ୍ୟେକ ଭାଗ ଏକ ଡେସିଗ୍ରାମ ମିଳେ। ଡେସିଗ୍ରାମର 10 ଭାଗରୁ ଏକ ଭାଗକୁ ସେଣ୍ଟିଗ୍ରାମ କୁହାଯାଏ। ଏକ ସେଣ୍ଟିଗ୍ରାମକୁ ପୁଣି ସମାନ 10 ଭାଗ କଲେ ପ୍ରତ୍ୟେକ ଭାଗ ଏକ ମିଲିଗ୍ରାମ ହୋଇଥାଏ। ପୂର୍ବରୁ ଯେଉଁ ବଟକରା ବିଷୟରେ ଆମେ ଆଲୋଚନା କରୁଥିଲେ, ସେହି ବଟକରା ଗୁଡ଼ିକ ବିଭିନ୍ନ ମାପ ବା ଓଜନର ହୋଇଥାଏ। ବହୁତ ବେଶୀ ପରିମାଣର ଜିନିଷ ଓଜନ ପାଇଁ 50 କିଲୋଗ୍ରାମ, 20 କିଲୋଗ୍ରାମ, 10 କିଲୋଗ୍ରାମ, 5 କିଲୋଗ୍ରାମ ଆଦି ବଟକରାର ବ୍ୟବହାର କରାଯାଉଥିବା ବେଳେ ଅଳ୍ପ ପରିମାଣର ଜିନିଷର ଓଜନ ସକାଶେ 5 ଗ୍ରାମ, 10 ଗ୍ରାମ ଠାରୁ ଆରମ୍ଭ କରି 2 କିଲୋଗ୍ରାମ ପର୍ଯ୍ୟନ୍ତ ବଟକରା ବ୍ୟବହାର କରାଯାଏ। କହିଲ ପିଲାମାନେ, 250 ଗ୍ରାମ ଓଜନ ପାଇଁ କେଉଁ କେଉଁ ବଟକରା ଆମେ ବ୍ୟବହାର କରିବା? ହଁ ପିଲାମାନେ, 250 ଗ୍ରାମ ଜିନିଷର ଓଜନ ପାଇଁ ଆମେ 200 ଗ୍ରାମ ସହ 50 ଗ୍ରାମ ବଟକରାକୁ ବ୍ୟବହାର କରିବା। ବୁଝିଲ ତ ପିଲାମାନେ? ଆମେ ଭାବୁଛୁ ଓଜନ ମାପ ଉପରେ ତୁମର ଏକ ଧାରଣା ହୋଇସାରିଥିବ। ତେବେ ଆସ ପିଲାମାନେ, ଆମେ ଓଜନ ମାପର ବିଭିନ୍ନ ଏକକ ମଧ୍ୟରେ ଥିବା ସମ୍ପର୍କକୁ ପୁଣି ଥରେ ମନେ ପକାଇ ଉପରୋକ୍ତ ଧାରଣାକୁ ଆହୁରି ଦୃଢ଼ୀଭୂତ କରିବା। 10 ମିଲିଗ୍ରାମ ଏକ ସେଣ୍ଟିଗ୍ରାମ ହୋଇଥାଏ। 10 ସେଣ୍ଟିଗ୍ରାମ ଏକ ଡେସିଗ୍ରାମ ସହ ସମାନ ହୁଏ। 10 ଡେସିଗ୍ରାମ ଏକ ଗ୍ରାମ ହୋଇଥାଏ। 10 ଗ୍ରାମ ପୁଣି ଏକ ଡେକାଗ୍ରାମ ହୁଏ। 10 ଡେକାଗ୍ରାମ ଏକ ହେକ୍ଟୋଗ୍ରାମ ସହିତ ସମାନ ହୁଏ। 10 ହେକ୍ଟୋଗ୍ରାମ ଏକ କିଲୋଗ୍ରାମ ସହିତ ସମାନ ହୋଇଥାଏ। ଠିକ୍ ସେହିପରି 10 କିଲୋଗ୍ରାମକୁ ଏକ ମିରିଆଗ୍ରାମ କୁହାଯାଏ। ପୁଣି 10 ମିରିଆଗ୍ରାମକୁ ଏକ କୁଇଣ୍ଟାଲ କୁହାଯାଏ। ପିଲାମାନେ, ଜାଣିଛ 10 କୁଇଣ୍ଟାଲକୁ କ'ଣ କୁହାଯାଏ? ହଁ ପିଲାମାନେ, 10 କୁଇଣ୍ଟାଲକୁ ଏକ ଟନ୍ ବା ଏକ ମେଟ୍ରିକ୍ ଟନ୍ କୁହାଯାଏ। ଏହାକୁ ଓଜନ ମାପର ମେଟ୍ରିକ୍ ପଦ୍ଧତି ବା ପ୍ରଣାଳୀ କୁହାଯାଏ। ତେବେ ପିଲାମାନେ, ଏବେ ହିସାବ କରି ତୁମେ କହିପାରିବ କି ଏକ କିଲୋଗ୍ରାମ କେତେ ଗ୍ରାମ ସହିତ ସମାନ ହେବ? ଆସ ପିଲାମାନେ, ଆମେ ହିସାବ କରି ଦେଖିବା। ଏକ କିଲୋଗ୍ରାମ 10 ହେକ୍ଟୋଗ୍ରାମ ହେଇଥାଏ। 10 ହେକ୍ଟୋଗ୍ରାମ ପୁଣି 100 ଡେକାଗ୍ରାମ ହେଇଥାଏ। ଅର୍ଥାତ୍ ଏକ କିଲୋଗ୍ରାମ 100 ଡେକାଗ୍ରାମ ସହିତ ସମାନ ହେଇଥାଏ। ପୁଣି 100 ଡେକାଗ୍ରାମ 1000 ଗ୍ରାମ ହେଇଥାଏ। ଅର୍ଥାତ୍ ଏକ କିଲୋଗ୍ରାମ 1000 ଗ୍ରାମ ସହିତ ସମାନ ହେଇଥାଏ। ଏବେ ବୁଝିଲ ତ ପିଲାମାନେ? ଏକ କିଲୋଗ୍ରାମ 1000 ଗ୍ରାମ ସହିତ ସମାନ ହେଇଥାଏ। ଏହାକୁ ଏଇଥିପାଇଁ ଆମେ ପଚାରୁଛେ ଯେ କିଲୋଗ୍ରାମ ଏବଂ ଗ୍ରାମର ବ୍ୟବହାର ତୁମ ସାଧାରଣ ଦୈନନ୍ଦିନ ଜୀବନରେ ବାରମ୍ବାର ବ୍ୟବହାରକୁ କରିବାକୁ ପଡ଼ିବ। ତେବେ ପିଲାମାନେ, ଏହାକୁ ସହଜରେ ମନେ ରଖିବା ପାଇଁ ଆମେ ଏହିପରି ଭାବରେ ଅଭ୍ୟାସ କରିବା। Milli, centi, decigram, deca, hecto, kilogram. ବୁଝିଲ ତ ପିଲାମାନେ? ମୁଁ ପୁଣି ଥରେ କହିଦେଉଛି, milli, centi, decigram, deca, hecto, kilogram. ତେବେ ପିଲାମାନେ, ଆମେ ଭାବୁଛୁ ତୁମେମାନେ ସମସ୍ତେ ଓଜନ ମାପର ମେଟ୍ରିକ୍ ପଦ୍ଧତିକୁ ଭଲ ଭାବେ ବୁଝିପାରିଥିବ। ଯଦି କିଛି ସନ୍ଦେହ ହେଉଛି, ତେବେ ତୁମ ସାର୍ କିମ୍ବା ମ୍ୟାଡ଼ାମମାନଙ୍କୁ ଫୋନ୍ କରି ବୁଝିପାରିବ। ଆଜି ପାଇଁ ଏତିକି। ନୂଆ ପ୍ରସଙ୍ଗ ନେଇ ଆମେ ପୁଣି ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।